ସୌମ୍ୟାଶ୍ରୀ କେବଳ ତା ବାପା ମାର ଝିଅ ନୁହେଁ, ଓଡ଼ିଶାବାସୀଙ୍କର ଝିଅ। ତାକୁ ନ୍ୟାୟ ତ ଦିଅ। ନମସ୍କାର। ବାଲେଶ୍ୱର ଏଫଏମ୍ କଲେଜରେ ଯୋଉ ଅଭାବନୀୟ ଘଟଣା ଘଟିଲା, ଆମ ଭଉଣୀ ସୌମ୍ୟାଶ୍ରୀ ନିଜ ଦେହରେ କିରୋସିନ ପେଟ୍ରୋଲ ଢାଳିକି ଯେତେବେଳେ ନିଆଁ ଲଗେଇକି ନିଜର ଜୀବନକୁ ଉତ୍ସର୍ଗ କରିଦେଲା ନ୍ୟାୟ ପାଇଁ ଗୁହାରି କରି କରି, ତାକୁ କିନ୍ତୁ ନ୍ୟାୟ ମିଳିଲାନି। ତାକୁ ନ୍ୟାୟ ଦାବିରେ ବିଜୁ ଜନତା ଦଳ ଗତକାଲି ଆଜ୍ଞା ଲୋକସେବା ଭବନ ଘେରାଉ କରିକି ପ୍ରୋଟେଷ୍ଟ କରୁଥିଲା। ଆଉ ସେଇ ସମୟରେ ଆମ ଏ ଓଡ଼ିଶା ପୋଲିସର ଗୁଣ୍ଡାଗିରିରେ ବିଜୁ ଜନତା ଦଳର ପ୍ରମୁଖ ଲିଡର ମାନେ ଆହତ ହେଇଥିଲେ, କ୍ଷତିଗ୍ରସ୍ତ ହେଇଥିଲେ। ତାଙ୍କ ଗୋଡରେ ଆଜ୍ଞା ଗୁଳି ବାଜିଲା, ତାଙ୍କ ଦେହରେ ଆଜ୍ଞା ଟିୟର ଗ୍ୟାସ ବାଜିଲା, କିନ୍ତୁ ସେମାନେ ପଛଘୁଞ୍ଚା ଦେଲେ ନାହିଁ, ଲଢେଇ କଲେ। ଇତି ମଧ୍ୟରେ ଗୁରୁତର ଆହତ ହେଲେ ପୂର୍ବତନ ସାଂଗଠନିକ ସମ୍ପାଦକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କ ସହିତ ପ୍ରୀତିରଞ୍ଜନ ଘଡ଼ାଇ, ସୁଲତା ଦେଓ ଏବଂ ଅନ୍ୟମାନେ। ଏହାପରେ ତାଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଗଲା। ଗୋଟେ ଭିଡିଓ ଭାଇରାଲ ହେଲା। ଆମ ଓଡ଼ିଶାର ଟ୍ରୋଲ ଆର୍ମି, ଅନ୍ଧଭକ୍ତ, ଝାଟିଆ କର୍ମୀ ମାନେ ସୋସିଆଲ ମିଡିଆରେ ଲେଖିଲେ ଯେ ଏଇଟା ଆଜ୍ଞା ଓଡ଼ିଶା ଇଣ୍ଡିଆ ଇତିହାସରେ ବିରଳ ଯେ ବବି ଦାସ ଆଜ୍ଞା ଚାଲି ଚାଲି ଯାଉଛନ୍ତି, କିନ୍ତୁ ଯାଇକି ଆଇସିୟୁରେ ଭର୍ତ୍ତି ହେଇଯାଉଛନ୍ତି। ଆଜ୍ଞା ଗୋଡରେ ଆଘାତ ଲାଗିଛି ବୋଲି ଜଣେ ମେଡିକାଲରେ ଭର୍ତ୍ତି ହେଲା। ଆପଣଙ୍କୁ କଣ ଲାଗୁଛି ସେମାନେ ନାଟକ କରୁଛନ୍ତି? ଆଉ ଆପଣ ଯଦି କହୁଛନ୍ତି ସେମାନେ ନାଟକ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖାଉଛି। ରାହୁଲ ଗାନ୍ଧୀ ଯେତେବେଳେ ସଂସଦ ପରିସରରେ ତଥାକଥିତ ଭାରତୀୟ ଜନତା ପାର୍ଟିର ଭାଷାରେ ପ୍ରତାପ ଷଡଙ୍ଗୀକୁ ଧକ୍କା ଦେଇଥିଲେ, ଇଏ ହଉଛନ୍ତି ସେଇ ପ୍ରତାପ ଷଡଙ୍ଗୀ, ଯୋଉ ପ୍ରତାପ ଷଡଙ୍ଗୀଙ୍କ ଅଞ୍ଚଳରେ ଏ ଭଳିଆ ଅଭାବନୀୟ ଘଟଣା ଘଟିଛି, ଯାହାଙ୍କ ପାଖରେ ସେ ଝିଅ ଗୁହାରି କରିଥିଲା ଯେ ସାଂସଦ ମହୋଦୟ ମତେ ଟିକେ ନ୍ୟାୟ ଦିଅନ୍ତୁ, ଟ୍ୱିଟ କରି ଜଣେଇଥିଲା। କିନ୍ତୁ କଣ ହେଲା? ଝିଅଟିର ଜୀବନ ଚାଲିଗଲା। ଆଉ ସେଇ ପ୍ରତାପ ଷଡଙ୍ଗୀ ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଥିଲେ, ସେତେବେଳେ 2 ଘଣ୍ଟାରେ ତାଙ୍କର ଚାଲି ଚରିତ୍ର ସବୁ ଫଟୋ ଚିତ୍ର ବଦଳୁଥିଲା। କେତେବେଳେ ମୁଣ୍ଡରେ ପଟି ନଥିଲା, କେତେବେଳେ ଆଜ୍ଞା ଛୋଟିଆ ପଟି ଲାଗିଥିଲା, ତାପରେ ଆଜ୍ଞା ଅଧା ପଟି ଲାଗିଲା, ତାପରେ ଆଜ୍ଞା ପୁରା ପଟି ହେଇଗଲା। ରାତି 12ଟା ହଉ ହଉ ଆଜ୍ଞା ସେଠି ଗୋଟେ ନିହାତି ଭାବରେ ବିଗ ବସ୍ ଶୋ ହେଇଗଲା। ତ ଏଇଭଳିଆ ନାଟକ ସେତେବେଳେ ସେ କରୁଥିଲେ। ତ ଆଜି ବିଜୁ ଜନତା ଦଳ ତ ନାଟକ କରୁନି। କାହା ପାଇଁ ବିଜୁ ଜନତା ଦଳ ବାହାରକୁ ଆସିଛି? କାହା ପାଇଁ ବବି ଦାସ ଗୋଡରେ ଗୁଳି ଖାଇଲେ? କାହା ପାଇଁ? ବିଜେପିର ଗୋଟେ ଝିଅକୁ ନ୍ୟାୟ ଦବା ପାଇଁ ଲଢେଇ କରୁଛନ୍ତି। ଓଡିଶାର ଗୋଟେ ନିରୀହ ଝିଅ କଲେଜରେ ପାଠ ପଢୁଥିଲା, ଅନେକ ସ୍ୱପ୍ନ ଦେଖିଥିଲା ସିଏ, ତାର ସ୍ୱପ୍ନ ଚୁରମାର କରିଦେଲେ କିଛି ଲୋକେ, କିଛି ମୁଷ୍ଟିମେୟ ଲୋକ। ଶେଷରେ ନ୍ୟାୟ ପାଇଁ ଗୁହାରି କରି କରି ଆମ ଭଉଣୀଟି ଆଜ୍ଞା ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲା, ଆଉ ସିଏ ତା ଜୀବନ ମଧ୍ୟ ହାରିଦେଲା 3 ଦିନ ସଂଘର୍ଷ ପରେ। ବିଜୁ ଜନତା ଦଳ ପ୍ରଥମ ଦିନରୁ ଅଭିଯୋଗ କରୁଛି ଯେ ଝିଅଟି ଆଉ ନାହିଁ, କାହିଁ ତାକୁ ପ୍ରହସନ କରୁଛ ରଖିକି? ଶେଷରେ ଶବ ଚୋରି କରୁଥିଲ ତମେ ଏଇ ପୋଲିସ ବାଲାଙ୍କୁ ଲଗେଇକି, ଯୋଉମାନେ ଗୁଣ୍ଡା ହେଇକି ବିଜୁ ଜନତା ଦଳ ନେତା ମାନଙ୍କୁ ମାଡ ମାରିଛନ୍ତି, ଗୁଳି ମାରିଛନ୍ତି, ଟିୟର ଗ୍ୟାସ ଫିଙ୍ଗିଛନ୍ତି, ପାଣି ଫିଙ୍ଗିଛନ୍ତି, ସେଇମାନେ ଆଜ୍ଞା ରାତି ଅଧିଆ ଚୋରି କରିକି ଶବକୁ ନଉଥିଲେ। ମୁଁ ଯାଇକି ଅଟକେଇଛି, ବିଜୁ ଜନତା ଦଳର ସେନାବାହିନୀ ମାନେ ଯାଇକି ଅଟକେଇଛନ୍ତି, ବିଜୁ ପ୍ରେମୀ ମାନେ ଯାଇ ଅଟକେଇଛନ୍ତି, ନବୀନ ଓଡିଶାର ସାଥୀ ମାନେ ଯାଇକି ଅଟକେଇଛନ୍ତି, ଯାହା ଫଳରେ ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ସେଇଥିଲାଗି ଆଜ୍ଞା ଆକ୍ରୋଶମୂଳକ ଭାବରେ ବିଜୁ ଜନତା ଦଳର ନେତାମାନଙ୍କ ଉପରକୁ ଆଜ୍ଞା ଗୁଳି ବର୍ଷା କରାଗଲା, ତାଙ୍କ ମୁଣ୍ଡକୁ ମରାଗଲା, ତାଙ୍କ ଗୋଡକୁ ମରାଗଲା। କଣ ଚାଲିଛି ଇଏ? କାହା ପାଇଁ ଏ ନ୍ୟାୟ? ସେ କଣ ଆପଣଙ୍କୁ ନ୍ୟାୟ ମାଗି ନଥିଲେ? ଆପଣ ଏବେ କହୁଛନ୍ତି ଯେ ଆଜ୍ଞା ବିଜେଡି ଶାସନ କାଳରେ ବହୁତ ଆଜ୍ଞା ଏମିତି କେସ୍ ହେଇଛି, କଂଗ୍ରେସ ଶାସନ କାଳରେ ଆଜ୍ଞା ବହୁତ ଏମିତି କେସ୍ ହେଇଛି। ଆପଣ ପରା କହୁଛନ୍ତି ଓଡିଶାବାସୀ ଆପଣଙ୍କୁ ପରିବର୍ତ୍ତନର ଧାରାରେ ସ୍ରୋତରେ ନେଇକି ବସେଇଛନ୍ତି ସିଂହାସନରେ, ଆପଣଙ୍କୁ ଶାସନ ଭାର ଦେଇଛନ୍ତି। ଆପଣ କଣ ଆସିଛନ୍ତି ବିଜେଡି ଯାହା କରୁଥିଲା କଂଗ୍ରେସ ଯାହା କରୁଥିଲା ସେଇଆ କରିବା ପାଇଁ? ଓଡିଶାବାସୀ ପରା ଆପଣଙ୍କୁ ଶାସନ ଭାର ଦେଇଛନ୍ତି ଯେ ଆପଣ ନ୍ୟାୟ ଦେବେ, କୁଆଡେ ବିଜୁ ଜନତା ଦଳ ଦେଇପାରୁନଥିଲା। ଆଉ ଆପଣ ଆଜି ସେଇ କଥା ଦୋହରଉଛନ୍ତି କଣ ପାଇଁ ଯେ ଆଜ୍ଞା ବିଜୁ ଜନତା ଦଳ ସରକାର ସମୟରେ ହଉଥିଲା, ସେମାନଙ୍କର କହିବାର କୌଣସି ନୈତିକତା ନାହିଁ। ଆରେ ଭାଇ, ଶାସନ ତମ ହାତରେ, ପାୱାର ତମ ହାତରେ, ସବୁ ସଂସ୍ଥା ଆପଣଙ୍କ ହାତରେ, ଯିଏ ଦୋଷୀ ତାକୁ ବାନ୍ଧଉନ। ନ ବାନ୍ଧିକି ଇଏ କୁମ୍ଭୀର କାନ୍ଦଣା କାନ୍ଦୁଛ ଆସିକି ଯେ କହୁଛ ଆଜ୍ଞା ସେତେବେଳେ ହେଇଥିଲା ବୋଲି ଆମେ କରିବୁ। ତମେ କଣ କରିବ? ତମେ ନ୍ୟାୟ ଦିଅ, ନ୍ୟାୟ। ଓଡିଶାବାସୀ ନ୍ୟାୟ ଅପେକ୍ଷାରେ। ସୌମ୍ୟାଶ୍ରୀ କେବଳ ତା ବାପା ମାର ଝିଅ ନୁହେଁ, ଓଡ଼ିଶାବାସୀଙ୍କର ଝିଅ, ଭାରତବାସୀଙ୍କର ଝିଅ, ମୋହନ ମାଝୀଙ୍କର ଝିଅ, ସୂର୍ଯ୍ୟବଂଶୀ ସୁରଜଙ୍କର ଝିଅ, ପ୍ରତାପ ଷଡ଼ଙ୍ଗୀଙ୍କର ଝିଅ, ବବି ଦାସଙ୍କର ଝିଅ, ମୋର ମଧ୍ୟ ଭଉଣୀଟେ ଆଜ୍ଞା। ତାକୁ ନ୍ୟାୟ ତ ଦିଅ। ଆଉ ଏତେ ପ୍ରହସନ କରୁଛ, ସୋସିଆଲ ମିଡିଆରେ ଲେଖୁଛ ଯେ ଆଜ୍ଞା ସେ କୁଆଡେ ନାଟକ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ଦେଖେଇ ପାରୁନୁ ସୋସିଆଲ ମିଡିଆର ନିୟମ ଅନୁଯାୟୀ, କିନ୍ତୁ ଆଜ୍ଞା ରକ୍ତ ବାହାରୁଛି। କାଲି ଯୋଉ ଅବସ୍ଥା ସେଠି ହେଲା, ପାଣି ମାଡ ହେଇଛି, ଗୁଳି ମାଡ ହେଇଛି, ଟିୟର ଗ୍ୟାସ ମାଡ ହେଇଛି। ଯୋଉମାନେ ଅଧିକ ଆହତ ହେଇଛନ୍ତି, ସେମାନେ ଆଜ୍ଞା ମେଡିକାଲ ଯିବେନି? ଓହୋ, ତମେ ନୂଆ ନୂଆ ଆଇଛ, ନୂଆ ଡାହାଣୀ ବିଷ୍ଠା ଖାଉଛ, ସେଇଥିଲାଗି ତମେ ରୋଲ କରିବ ସୋସିଆଲ ମିଡିଆରେ। ନାଇଁ, ତମ ନିଜ ଭଉଣୀ ତମର ସେଇ ଷ୍ଟାଟସ, ସୋସିଆଲ ମିଡିଆ ଫଟୋ ଦେଖିକିନା ଛି ଛା କର କହୁଥବ ଯେ ମୋ ଭାଇ, ମୋ ଦାଦା, ମୋ ବାପା କେଡେ ହୀନ ଲୋକ ଯେ ଏଇଭଳିଆ ସମୟରେ, ଯେତେବେଳେ ଆମ ଭଉଣୀ ସୌମ୍ୟାଶ୍ରୀ ପାଇଁ ନ୍ୟାୟ ଦାବିରେ ବିଜୁ ଜନତା ଦଳ ଗୁଳି ଖାଉଛି, ସେତେବେଳେ ମୋ ବାପା ଅନ୍ଧଭକ୍ତ ସାଜିଛି। ମୋ ଭଉଣୀ କୁ ନ୍ୟାୟ ଦବା ପାଇଁ ସ୍ୱର ଉତ୍ତୋଳନ ନ କରିକି ସିଏ ଅନ୍ଧଭକ୍ତ ସାଜିଛି, ତା ଭାଇ ଅନ୍ଧଭକ୍ତ ସାଜିଛି, ତା ଦାଦା ଅନ୍ଧଭକ୍ତ ସାଜିଛି ବୋଲି ସିଏ ଅନୁଭବ କରୁଥିବ ଆଉ ସେ ଘୁମୁରି ଘୁମୁରି କାନ୍ଦୁଥିବ, କାଲିକି ମୋ ପ୍ରତି ଯଦି ଅନ୍ୟାୟ ହୁଏ ମୋ ଦାଦା ଏମିତି କରିବନି ତ? ବିଚାର ଆପଣଙ୍କର।